हेलो एवरीवन वेलकम बैक टू माय मिनी व्लॉग। आज दिन थिला पूरा अनएक्सपेक्टेड एंड सुपर फन पूरा 45 मिनिट्स लेट रे जाके मु पहुंचली मूवी इवेंट रे। मते तो लागुतला सब सरी जाइतबा बट स्टिल थैंक्स टू गॉड कि किछि भी स्टार्ट ही नथिला। तो जाउ जाउ को मु देखाली फर्स्ट अंकितांग सह देन आम दी जनकर स्टार्ट हे गला मस्ती। सबुठे एक्साइटिंग पार्ट हैला सेठी जाइके मु डायरेक्टर सर ज्योति सर समस्त सहित देखाली पूरा होल एंटायर मूवी मेंबर ମାନଙ୍କ ସହ ଦେଖାହେଲି। ଦେନ୍ ସେଠି ଅନଏକ୍ସପେକ୍ଟେଡଲି ମତେ ଅନୁଗୁଳିଆ ଦି ବି ଦେଖା ହେଇଗଲେ ତ ତାଙ୍କ ସହିତ ଦେଖାହେଲି। ଆଉ ସମସ୍ତେ ଥିଲେ ବହୁତ ହମ୍ବଲ ଆଣ୍ଡ ବହୁତ ଫ୍ରେଣ୍ଡଲି। ଆଉ ସେଠାକାର ଭାଇବ୍ସ ବହୁତ ହି ଅଲଗା ଥିଲା। ଯୋଉମାନେ ମୁଁ କୋଉ ମୁଭି ବିଷୟରେ କଥା ହଉଛି ଯଦି ଆପଣମାନେ ଜାଣି ସାରିବେଣି ତ ମତେ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ ହଁ କେହି ଚିଟିଂ କରିବେନି। ଆଉ ଯୋଉମାନେ ମୁଭି ଦେଖି ସାରିଲେଣି ଆପଣମାନଙ୍କୁ ମୁଭି କେମିତି ଲାଗୁଛି ସେଟା ବି ମତେ ଜଣେଇଦେବେ। ଆଉ ଯୋଉମାନେ ଏଯାଏଁ ଦେଖିବାକୁ ଯାଇନାହାନ୍ତି ମୁଁ କଥା ହଉଛି ମେହେରମୁଣ୍ଡା ମୁଭି ବିଷୟରେ। ମୁଭିଟି ବହୁତ ହି ଭଲ ଥିଲା। ଏଟା ଆମ ଓଡ଼ିଆ ବୁଣାକାର ପରିବାର ଉପରେ ବେସ୍ଡ ଅଛି ମୁଭି। ଆପଣମାନେ ଯାଇକି ଗୋଟେ ଥର ଡେଫିନେଟଲି ଦେଖିକି ଆସନ୍ତୁ। ମୁଁ ଡ୍ୟାମ୍ ସିଓର କି ଆପଣମାନଙ୍କୁ ମୁଭି ବହୁତ ହି ପସନ୍ଦ ଆସିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୁଭି ଦେଖିକି ପଳେଇ ଆସନ୍ତୁ। ଆଉ ମତେ କମେଣ୍ଟରେ କହିବେ କି କେମିତି ଲାଗୁଛି ଆପଣମାନଙ୍କୁ ମୁଭି। ମତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଏଥିରୁ ବହୁତ କିଛି ଶିଖିବାକୁ ବି ମିଳିଯିବ। ତ ଗୋଟେ ରିଅଲ ବେସ୍ଡ ଷ୍ଟୋରି ଏଟା। ତ ବାସ୍ ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ବ୍ଲଗରେ। ଆଜି ମୋର ଦିନ ବହୁତ ହି ମସ୍ତ ଗଲା। ତ ରହୁଛି ଟାଟା ବାय ବାय। ଦେଖା ହବା ନେକ୍ସଟ ବ୍ଲଗରେ।